ଆଜ୍ଞା ପାଉଡର୍ ନୁ କି ଏରେ ଯୋଉ ଗୋରା ହଉଛନ୍ତି ବା ଆଉ ତାଟିଆରେ ନାହିଁ ତାଟିଆ ଫାଟିଆରେ ନାହିଁ ସେ ଯୋଉ ଛୋଟ ଛୋଟ ଏମିତି ପାଉଡର୍ ବକ୍ସ ଖୋଲିକି ଏମିତି ଏମିତି ସୋ ପାଉଡର୍ ନଗଦେଉଛନ୍ତି ସେମିତି ଆଗା ନାହିଁ ବସ୍ତା ବସ୍ତା ପାଉଡର୍ ନଗେଇବେ ନହେଲେ କେମିତି ଗଡ଼ିଯିବେ ଗଡ଼ିବେ ଆଉ ନାହାନ୍ତି ଆମର ଚାଷ ହଉଛି ସୁଅ ପାଉଡର ଦେଖିଲେଡି ବେକାରିଆ ପିଲାଡ଼େ ଆରେ କ'ଣ ଏଠି ତୋର ଗାଡ଼ି ନେଇକି ଆସୁଛୁ ଆମକୁ ଟିକେ ଛାଡ଼ ଆମେ ଟିକେ ଗଡ଼ିବୁ ଟିକେ ନଗେଇବୁ ଟିକେ ଗୁରା ହବ ଗୋଟେ ଭାଇ ଗୋଟେ କିଛି ମାନୁନାହାନ୍ତି ଆଇଛନ୍ତି ନେବା ପାଇଁ ମୁଁ ଘରୁ ସୋସାଇଟିକି ନେଇଗଲନି ଗୋଟେ ପାଲା କରୁଛନ୍ତି ବେଶୀ ଗୋଟେ ହେଇଲୁ ଏଇ ଲୋକମାନେ ଏତେ ଗୁଡ଼ା ଲୋକମାନେ ଗାଁ ଲୋକ ବି ଆଇଛନ୍ତି ପାଉଡର୍ ନଗେଇବାକୁ ନା ନା ଇଏ କ'ଣ ମାଇଗିଣା ପିଲା ବି ଚାଲି ଯାଇଛନ୍ତି ଶାଢ଼ୀ ପିନ୍ଧିକି ଆଇଛନ୍ତି ମୋ ଭଳିଆ ଫରକ ପିନ୍ଧିଛନ୍ତି ନା ଆଇଥାନ୍ତେ ଗୋଡ଼ ହାତ ମୁହଁ ସବୁଠି ଟିକେ ନଗେଇ ଦେଇଥାନ୍ତି ଯାହାକୁ ଭାଇ ଏଥରକୁ ମୋତେ ଆଉ ସୋ ପାଉଡର୍ କିଣିବା ପାଇଁ ଟଙ୍କା ମାତ୍ର ଖର୍ଚ୍ଚ କରିବାକୁ ପଡ଼ିବନି ଏଠି ତ ଆମର ସରକାର ପୁରା ପାଉଡର୍ର ପୁରା ବସ୍ତା ରଖିଦେଇଛନ୍ତି ଯେତେ ନଗେଇବ ଯେତେ ନଗେଇବ ସରିବନି ଭାଇନା ଏ ପାଉଡର୍ ସପ୍ଲାଏ କିଏ କରୁଛନ୍ତି ଏଇ ଆସରେ କେମିକାଲ ଫର୍ମେସନ ହେଇକରି ଫ୍ଲୋରାଇଡ୍ ଜେନେରେଟ୍ ହବ ଯୋଉଦ୍ୱାରା କି ଏଠି ପାଣି ବି ଆଉ ପାଣିରେ ବି ମାଛମାନେ ବି ବଞ୍ଚିପାରିବେନି ଲୋକ ବଞ୍ଚିବା ତ ଦୂରର କଥା ମାଛମାନେ ବି ବଞ୍ଚିପାରିବେ ଏ ଭାଇ ମୋତେ ରୋଗ ହେଇଯିବ ଭାଇ ମୁଁ ଏଠି ସୋନୋ ପାଉଡର୍ ଭାବିକି ଆଇଥିଲି ଏଗୁଡା କ'ଣ ଇଂଲିଶ ନା ସବୁ କହିଲେଣି ଏଗୁଡା କୁଆଡ଼େ ପୋଡ଼ିକି ବାହାରୁଛି ପକାଉଛି କିଏ ଭାଇ ହେ କମ୍ପାନୀ ତ ନାଇଁ ନ କେନ୍ କମ୍ପାନୀ ଯିବେ ଆମେ କହି ନାଇଁ ପାରୁ କିଏ ଆଣୁଛେ କିଏ ନଉଛେ କିଏ ନ ପକଉଛେ କିଏ କାଣା କରୁଛେ ଆମକୁ କିଛି ଜଣା ନାଇଁ ନାନି କିଏ କହିଲେ ନାନି କିଏ କହୁଛ ପାଉଡର୍ ନଗେଇବାକୁ ମୋ ଭଳିଆ ହେଇଥିଲ କିଏ ନାଇଁ ଏଇଟା ପାଉଡର୍ ନ ମୁଁ ତାଙ୍କେ କିଣ କହୁ ତାଙ୍କ ଘର ନକ ସେମାନେ ଜାଣିଛନ୍ତି ମାନେ ତାଙ୍କ ଘର ପାଖର ଜାଗା ତାଙ୍କେ ଜାଣିଛନ୍ତି କ'ଣ ଏଇଟା କି ଆମେ ଯେତେବେଳେ ଆସୁଛୁ ଦେଖୁଛୁ ଏଣୁ ପଡ଼ିଛି ହଁ ଚାଷ ଜମିକେ ଯିବା ଆଉ ସବୁ ଖାଇବାର ପାଣିକେ ବି ଯେନ୍ଟା ବି ଆମେ ଭାତ ବି ଆମର ଭାଧାଣୀରେ ବି ପଡ଼ିଯାଉଛେ ସେ ଡଷ୍ଟ ଗୁଡ଼ାକ ଆମର ଗଛ ଖୁଟରେ ବି ଦେଖୁ ଦେଖିବେ ଗୁଣ ଗୁଡ଼ାକ ସବୁ ଉଡ଼ୁଛେ ଯଦି ଇଟା ଇ ଯେନ୍ ପକେଇଛନ୍ ଡଷ୍ଟଟା ଯଦି ଇ ଡଷ୍ଟ ଯଦି ଇନୁ ନାଇଁ ଅଲଗାବେ ଆଗାମୀ ଦିନକେ ଆମର ଏ ଅଞ୍ଚଳର ଲୋକମାନେ ଯକ୍ଷ୍ମାରେ କ୍ୟାନ୍ସରରେ ବିଭିନ୍ନ ପ୍ରକାର ରୋଗ ବେମାରରେ ଆମେ ପୀଡ଼ିତ ହେମୁ ଲାଷ୍ଟରେ ଆମେ ଆମେ ନିଜେ ହିଁ ମରିଯିମୁ ଆମର ଏ ଅଞ୍ଚଳର ଲୋକମାନେ ହଁ ରୋଗ ବେମାରୀ ବୋଲେ ହେବା ହେବା କି ହେଲା ନ ହଁ ଏଇଟା ଯେ ପକେଇଛନ୍ ସେଟା ସବୁ ନେଇଯାଉ ହଁ ଉଠେଇ କରି ନେଇଯାଉ କାହିଁବା ମୋତେ ତ କୋଉଠି ଦଉନି ମୋତେ ତ ଖାଲି ପାଉଁଶ ପାଉଁଶ ଆକା ଦଉଛି ବା ଏ ନାଟକୁ ପାଉଡର ଅଧିକା କରିଦେଲେ ରେ ମୁହଁର ମୁଁ ଆଇଥିଲି ଏଠି କୁଆଡ଼େ ଦେଖିଲା ବେଳକୁ କେମିକାଲ ଫର୍ମେସନ ହେଇକରି ଫ୍ଲୋରାଇଡ୍ ଜେନେରେଟ୍ ହବ ଯୋଉଦ୍ୱାରା କି ଏଠି ପାଣି ବି ଆଉ ପାଣିରେ ବି ମାଛମାନେ ବି ବଞ୍ଚିପାରିବେନି ଲୋକ ବଞ୍ଚିବା ତ ଦୂରର କଥା ମାଛମାନେ ବି ବଞ୍ଚିପାରିବେନି ଇଚ୍ଛା ମୃତ୍ୟୁ ପାଇଁ ଆମେ ରାଷ୍ଟ୍ରପତିଙ୍କୁ ଆବେଦନ କରିବୁ କି ଏ ଅଞ୍ଚଳରେ କ୍ୟାନ୍ସରରୁ ପୀଡ଼ିତ ହେବା ଦ୍ୱାରା କି ଯକ୍ଷ୍ମାରୁ ପୀଡ଼ିତ ହେବା ଅପେକ୍ଷା ନିଜେ ମରିଯିବା ଭଲ ଏ ଭାଇନା ବି କହୁଛନ୍ତି ଆଙ୍କେ କୁଆଡ଼େ ଇଚ୍ଛା ମୃତ୍ୟୁ ଦେଇଦିଅ ଇଚ୍ଛା ମୃତ୍ୟୁ ବୋଇଲେ ନିଜ ଇଚ୍ଛାରେ ମରିପାରିବ ହେ ବାପା ସତ କଥା ତ ଭାଇନା ଯୋଉଟା କହିଲେ ଠିକ କଥା କହିଲେ କ୍ୟାନ୍ସର ହେଇକି ଯକ୍ଷ୍ମା ହେଇକି ମରିବା ଅପେକ୍ଷା ଇଚ୍ଛା ମୃତ୍ୟୁରେ ମରିଯିବ ବୋଲେ ପାଞ୍ଚ ସେକେଣ୍ଡ ଆଇଲି ମୋର ପୁରା ନିଶ୍ୱାସ ବନ୍ଦ ହେଇଗଲାଣି ଘାସି ଘାସି ପୁରା ମୋର ମୁଣ୍ଡ ତାଳୁକା ଛିଣ୍ଡି ପଡ଼ିଲାଣି ଆଙ୍କେ କି ନେଟ୍ ରହିବେ ଆରେ ମୁଁ ଗୋଟେ କଥା ବୁଝିବନି ଏଇଠି ଆଣିକି କେଉଁ କମ୍ପାନୀ ହେଲା ପକେଇ ଦେଇକି ଯାଉଛି ଆଜ୍ଞା କେଉଁ କମ୍ପାନୀ ହେଲା ପକଉଛି କି ଜଣା ନାହିଁ କିନ୍ତୁ ଯେଉଁ ଗାଡ଼ି ଟ୍ରାନ୍ସପୋର୍ଟବାଲା ପକାଉନାହାନ୍ତି କି ସେଇଟା ଜଣା ଅଛି ସେଥିପାଇଁ ଏ ଆଜ୍ଞାମାନେ ସବୁ ମିଶିକି ତାଙ୍କେ ଯାଇକି ପୋଲିସ ଆଜ୍ଞାଙ୍କ ପାଖରେ ଫେରାଦ ହେଇଛନ୍ତି ଦେଖୁନ କେମିତି ରିପୋର୍ଟରେ କାଢ଼ିଛନ୍ତି ହଇ କିଏ ଭାଇନା କା ନାଁରେ ରିପୋର୍ଟ କାଢ଼ିଲ କଲ୍ୟାଣୀ ଟ୍ରାନ୍ସପୋର୍ଟ ଇନ ଆସ ପକଉଛେ ତା ନାଁରେ ଆଜି ଆମେ ଏଫଆଇଆର ଦେମୁ ଆଉ ଇ ଏଫଆଇଆରରେ ଯଦି ଠିକ ତଦନ୍ତ କରାଯିବା ଏତେ ତୁରନ୍ତ ଏ ଆସ ବନ୍ଦ କରାଯାଉ ତା ସାଙ୍ଗେ ସାଙ୍ଗେ ଏଠି ଯେତେ ଆସ ପଡ଼ିଛେ ସେ ଆସକୁ ଉଠାଯାଉ ନହେଲେ ଆଗାମୀ ଦିନରେ ଇ ଅଞ୍ଚଳରେ ଗୋଟେ ବହୁତ ବଡ ଜନ ଆନ୍ଦୋଳନ ହବାକେ ଯାଉଛେ ହଁ ବା ଏଠି ମଣିଷ ମାନେ ରହିବେ ନା କ'ଣ ଟିକେ ତୁଚ୍ଛା ପବନଟେ ହେଇଗଲେ ଘର ଭିତରେ ସବୁ ପଶିଯିବ ସେ ନାନୀ କହିଲା
ନାକରେ କାନରେ ଭାତରେ ଖାଇବାରେ ଚୁଲିରେ ପାଣିରେ ସବୁଆଡ଼େ ଏକାଟା ପଶିଯିବ, ମଣିଷ କେମିତି ରହିବ? ଏରେ ସବୁ ଯୋଉଠି ଗାଁ ଗହଳି ପାଖାପାଖିରେ ଏତା କରିବା କଥା, ତମେ ତମ ଘରେ ନେଇ ପକଉନ। ଭଲ ଆଜ୍ଞା, 2012 ଆମର ସିଏମ୍ ସାର୍ ଏଠି ଫିତା କାଟିଥିଲେ କି ମାନେ ଶିଳାନ୍ୟାସ କରିଥିଲେ ଏଠି କୃଷି ଟର୍ମିନାଲ କରିବେ। ଇଏ କି ଟର୍ମିନାଲ ହେଇଛି? ପାଉଡର ଟର୍ମିନାଲ, ଟିକେ ଦେଖୁନାହାନ୍ତି। ପାଲୁ, ଇଏ ମୋତେ ନାଗୁଛି ମୁଁ ପୁରା ଫିଲାଇଟ୍ରେ ବୋଇଛି। ଏ ଯେଉଁ ଗଗନ ଗୁଡ଼ାକ, ସେଟା ଗଗନ ନା କେଉଁ କହୁଛନ୍ତି, ସେଟା ବାଦଲ ଗୁଡ଼ାକ ମୋ ଦେହରେ ଯେମିତି ଘଷି ହେଇକି ଯାଉଛନ୍ତି, ମୋତେ ସେମିତିଆ ଫିଲ୍ ହେଉଛି। ମୁଁ ତଳେ ଥାଇକି ବି ଫ୍ଲାଇଟ୍ରେ ମଜା ନେଇପାରୁଛି। କି ଧୂଳି! ଲୋକମାନଙ୍କର କହିବା ଅନୁସାରେ ଏଠି ବେଦାନ୍ତ କମ୍ପାନୀବାଲା ଆଣିକି ପାଉଁଶ କାଢ଼ିକି ପଳାଉଛି। ଏଇଟା କ'ଣ ସରକାରଙ୍କ ଆଖିକି ଦେଖାଯାଉନି ନା ପ୍ରଶାସନ ଆଖିରେ ଆଉ ମୋତିଆବିନ୍ଦୁ ହେଇଯାଇଛି? ଏଇଟା କିଛି ତାଙ୍କୁ ଦେଖିପାରୁନାହାନ୍ତି? ଏଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କେ ବି ମଣିଷ, କେମିତି ରହିବେ ତାଙ୍କେ? କେମିତି କେମିତି ରହିବେ ଟିକେ କହିଲ ମୋତେ, ହେଁ? ଆଙ୍କେ ମୋତେ ଧୋବଲା ନୋଟ୍ ପକେଟ୍ରେ ପୁରେଇ ଦେଇଛନ୍ତି, ସେଥିପାଇଁ ଧୀର ପଡ଼ିକି ବହିଛନ୍ତି। ହେଲେ ଲୋକମାନେ ଧୀର ପଡ଼ି ବହିବେନି, ତାଙ୍କେ ଯାଇକି ଏଫଆଇଆର୍ ଦେଇଦେଇଛନ୍ତି। ଏବେ ଲୋକମାନେ ହା ହୁଲ୍ଲା କଲେଣି, ଆଉ ହା ହୁଲ୍ଲା କ'ଣ କରିବେ? ଇଚ୍ଛା ମୃତ୍ୟୁ ମାଗିଲେଣି। ଏବେ ଦେଖନ୍ତୁ ସରକାର ତାଙ୍କେ ଇଚ୍ଛା ମୃତ୍ୟୁ ଦେଉଛନ୍ତି ନା ପାଉଁଶକୁ ଉଠାଉଛନ୍ତି। ମୁଁ ଯାଉଛି, ମୁଁ ଏଠୁ ଉଠିକି ପଳାଏ, ମୋ ମୁଣ୍ଡ ଖରାପ ହେଲାଣି।